ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କିନ୍ନରମାନେ ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହି ଅବସରରେ ସକାଳୁ ସକାଳୁ ସେମାନେ ସଜବାଜ ହୋଇ ବାରିପଦା ସହରର ଦେବେନ୍ଦ୍ରପୁରଠାରେ ଏକାଠି ହୋଇଥିଲେ। ସାବିତ୍ରୀ ଯେପରି ସ୍ୱାମୀ ସତ୍ୟବାନଙ୍କର ଦୀର୍ଘ କାମନା କରି ତାଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ, କିନ୍ନରମାନେ ମଧ୍ୟ ନିଜ ଗୁରୁଙ୍କର ସୁସ୍ଥ ଜୀବନ ଏବଂ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରିଥିଲେ। ପୂଜା ପରେ ପରସ୍ପରକୁ ସିନ୍ଦୁର ଲଗାଇ ସାବିତ୍ରୀ ବ୍ରତର ଅଭିନନ୍ଦନ ଜଣାଇଥିଲେ। ସତ୍ୟବାନ ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟାରେ ପ୍ରତ୍ୟେକ ବର୍ଷ ଆଉ ପଡ଼ିଥାଏ ଏହି ଦିନଟି। ଆଉ ପ୍ରତ୍ୟେକ ନାରୀ ଆଉ ତା ସ୍ୱାମୀର ମଙ୍ଗଳ, ସାରା ପରିବାରର ମଙ୍ଗଳ ପାଇଁ ଆଉ ଏହି ବିଧିବିଧାନ କରିଥାଏ। ଆଉ ଆମମାନେ, ଆମେ ଜଣେ କିନ୍ନର, ଆମେ ଆମର ଯେଉଁ ଗୁରୁ ଦୀକ୍ଷା ନେଇଛୁ, ଆଉ ଆମର ଗୁରୁମାନଙ୍କର ଦାଦଗୁରୁ ଅଛନ୍ତି, ଗୁରୁ ଅଛନ୍ତି, ନାନଗୁରୁ ଅଛି, ବଡ଼ ବଡ଼ ପରିବାର ଗୁରୁମାନେ ଅଛନ୍ତି ଆମର କିନ୍ନର ସମାଜ ମାନଙ୍କରେ। ସେମାନେ ସିନ୍ଦୁର ଦେଇଛନ୍ତି, ସିନ୍ଦୁରଦାନ, ସେ ଆମର ସ୍ୱାମୀ, ସେ ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତ। ତାଙ୍କରି ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧି ଆଉ ତାଙ୍କର ମଙ୍ଗଳ ପାଇଁ ଆଉ ସମାଜ ମଙ୍ଗଳ ପାଇଁ, ସାରା ଓଡ଼ିଶାର, ସାରା ଭାରତର ଜୀବଜନ୍ତୁ, ପକ୍ଷୀ ସମସ୍ତଙ୍କ ମଙ୍ଗଳ ପାଇଁ ଏ ଆମେ କାର୍ଯ୍ୟକ୍ରମ କରୁ।